फॉर एंड ऑल पैसेंजर्स आम पेंट्री कार अच्छी से शांति एक्सप्रेस फास्ट एसी इंटीरियर सो एपटे जी पूरी सो हेलो नमस्कार जय जगन्नाथ केमी आप समस्या आशा करूँ समस्ते बहुत भल थे आगे भी बहुत भल रुंतु सो टाइम हो 4 AM आम आज जाइए आम राजधानी भुवनेश्वर रेलवे स्टेशन को सो आज आम ट्रेन जर्नी हम गोटे एमती ट्रेन में जहाँ ना ही शांति अच्छी आज आम ट्रेन जर्नी हाँ जाए इन ट्रेन नंबर 18463 भुवनेश्वर KSR बैंगलोर सिटी प्रशांति एक्सप्रेस आम ट्रेन जर्नी हम भुवनेश्वर विशाखापट्टनम जाए आम कवर कर 444 किलोमीटर टाइम लगे 7 घंटा 5 मिनिट सो चलतु भुवनेश्वर रेलवे स्टेशन भितर आम ट्रेन प्लाटफर्म नंबर 6 जा सो प्लाटफर्म नंबर 6 को जीवा आम ट्रेन जर्नी प्रशांति एक्सप्रेस स्टार्ट कर सो आम आसगले भुवनेश्वर रेलवे स्टेशन प्लाटफर्म नंबर 6 को आम ट्रेन अलरेडी प्लाटफर्म नंबर 6 ठिया है सो चलतु जीवा प्लाटफर्म नंबर 6 को देखिए आम ट्रेन अलरेडी लगी सारी दूर देखा जाऊँ सो जीवा ट्रेन देखिया ट्रेन लगी 18463 1-8-4-6-3 भुवनेश्वर बैंगलोर प्रशांति एक्सप्रेस भुवनेश्वर रेलवे स्टेशन प्लाटफर्म नंबर 6 लगी सारी अलरेडी सो आम जावा आम कोच पाखु आउ कोच जर्नी हम देखा मुझे आप यहाँ हूँ प्लाटफर्म नंबर 6 भुवनेश्वर रेलवे स्टेशन कोच अलरेडी भिड़ हो सारे सो जीवा आम कोच पाख सो विशाखापट्टनम वेब 737150 आम ट्रेन को भुवनेश्वर विशाखापट्टनम जाए लीड कर आम कोच बहुत पचर अच्छे सो मे भी मुझे लोकोमोटिव न देखिपे सो से लोकोमोटिव देखे दूसरी 37150 विशाखापट्टनम वेब 7 आम ट्रेन को लीड कर विशाखापट्टनम जंक्शन जाए विशाखापट्टनम जंक्शन में आम ट्रेन रोक रिवर्सल हम बाय आम विशाखापट्टनम जंक्शन जाए ही जर्नी करा सो या 37150 विशाखापट्टनम वेब 7 आम ट्रेन रे आज लिंक रहियो सो चलंतु जीवा आम कोच पाखु आम कोच आउरी खोला भी हैनी कहीं ट्रेन छाड़ेगा आउरी 1 आवर पाखापाखी बाकी अच्छे सो कोच खोला हेल्ले मुझे कोच भितर जाए आप कोच इंटेरियर देखा हमारे भुवनेश्वर बैंगलोर प्रशांति एक्सप्रेस 18463 भुवनेश्वर बैंगलोर सिटी प्रशांति एक्सप्रेस 18464 होती बैंगलोर सिटी भुवनेश्वर प्रशांति एक्सप्रेस सो आज आम जर्नी हम B6 AC 3 tier रे आपण बहुत रिक्वेस्ट करते कि आप बहुत जनरल रे तो जर्नी कर AC कि स्लीपर जर्नी कर सो स्लीपर आम जर्नी करते सो आज AC 3 tier रे जर्नी करें आम कोच हूँ B6 सीट नंबर हूँ 24 साइड अपर सो 444 किलोमीटर डिस्टेंस कवर करें आम AC 3 tier रे 2021 मेड कोच चल भितर जी देखिए इंटेरियर के अच्छे प्रशांति एक्सप्रेस AC 3 tier साइड रे का पेंट्री कार अच्छी पेंट्री कार साइड रे का जस्ट आम कोच सो एंटर कलापर आप 3x3 माने एपटे तीन टा सीटिंग अरेंजमेंट मिले AC 3 tier रे एपटे तीन टा थ्री टोटल 6x2 रो सीटिंग अरेंजमेंट मिले आउ मिरर अच्छे 2-2 चार्टा चार्जिंग सॉकेट अच्छे आउ गोटे होल्डर मिले मिरर मिले मिरर नीट एंड क्लीन अच्छे आउ हैंगर्स आईड गोटे डाइनिंग बोर्ड मिले आउ तले भी लोअर बर्थ पाई भी दीटा चार्जिंग सॉकेट अच्छे कहीं 2021 मेड कोच सो तले भी आम चार्जिंग सॉकेट दिखाई कर्टन्स मिले आउ पिलो ब्लैंकेट बेडशीट सब अवेलेबल अच्छे साइड लोअर रे पाई गोटे चार्जिंग सॉकेट अच्छी आउ साइड अपर पाई चार्जिंग सॉकेट फैसिलिटी ना सो एटा होची AC 3 tier इंटीरियर मुझे एवं देखो AC 2 tier इंटीरियर आउ डिफरेंस कौन अच्छे AC 3 tier 2 tier से कौच AC 2 tier कोच AC 2 आप कर्टन्स मिरर आगे मिल मिरर गोटे मिरर नीट एंड क्लीन अच्छी आ चार्जिंग सॉकेट जिन मिले कथा मिले 3 tier एपटे तीन टा सेपटे दुटा था बट AC 2 tier डिफरेंस यहाँ होपटे आपको दुटा ही मिले आपटे दुटा मिले 2x2 रो सीटिंग अरेंजमेंट मिले सो आप कंफर्टेबली आप बस पारे कंफर्टेबली आप शोपर आउ सीट लेंथ भी 2 tier अधिक सो यहाँ हूँ 2 tier रो 3 tier डिफरेंस 3 tier तीन टा मिले एपट साइड बट 2 tier एपटे दुटा मिले आपटे साइड अपर साइड लोअर यहाँ अपर लोअर से साइड अपर से साइड लोअर आउ प्राइवेसी पाई भी AC 2 tier आपड़ी कर्टन्स मिले आउ साइड लोअर पाई भी कर्टन्स मिले सो 2 tier ये गोटे प्लस
ପ୍ଲସ୍ ପଏଣ୍ଟ, ବହୁତ ବଡ଼ ପ୍ଲସ୍ ପଏଣ୍ଟ କି ଆପଣଙ୍କୁ କର୍ଟେନ୍ସ ମିଳିବ ଏମିତି। ଆପଣ ଯଦି ଆପଣ ଫ୍ୟାମିଲିରେ ଟ୍ରାଭେଲ କରୁଛନ୍ତି ଚାରି ଜଣ, ସୋ ଆପଣ ଆରାମରେ ବସିକିରି ଏଇଟାକୁ ଯଦି କର୍ଟନ୍ ଲଗେଇଦେ ତାହେଲେ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରାଇଭେଟ୍ ରୁମ୍ ଟାଇପ୍ର ହେଇଯିବ। ସୋ ଆପଣ ଆରାମରେ ବସିକି ଆପଣଙ୍କର ଜର୍ଣ୍ଣିକୁ ଏନ୍ଜୟ କରିପାରିବେ। ସୋ ଏଇଟା ହେଲା ଏସି ଥ୍ରୀ ଟିୟର୍ ଆଉ ଟୁ ଟିୟର୍ ଡିଫରେନ୍ସ। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖିଦେଉଛି ଏସି ଫାଷ୍ଟ ଏସିର, କାହିଁକିନା ଲୋକ ଆସିଲେ ମେ ବି ମୁଁ ନ ଦେଖିପାରେ। ସୋ ଟିକେ ଦେଖିଦେଉଛି ଫାଷ୍ଟ ଏସିରେ, ଆଉ ତାହେଲେ ଆପଣଙ୍କୁ ଗୋଟେ ରଫ୍ଲି ଆଇଡ଼ିଆ ଲାଗିଯିବ ଯେ ଏସି ଥ୍ରୀ ଟିୟର୍, ଟୁ ଟିୟର୍ ଆଉ ଏସି ଫାଷ୍ଟ ଏସିରେ କ'ଣ ଡିଫରେନ୍ସ ଅଛି, ଗୋଟେ ବେସିକ୍ ଡିଫରେନ୍ସ। ଚାଲନ୍ତୁ ମୁଁ ଦେଖିଦେଉଛି ଏସି ଫାଷ୍ଟ ଏସି ଏବେ ଟିକେ। ଏଇଟା ଏସି ଟୁ ସେକେଣ୍ଡ ଏସିର ୱାଶରୁମ୍, ଏଇଟା ହେଉଛି ଏଇଟା କରିଡ଼ର, ଫାୟାର ଏକ୍ସଟିଙ୍ଗୁଇସର୍ ସବୁ ଯାହା ସାର୍ ଜିନିଷ ଜାଗାରେ ଅଛି, କାହିଁକିନା ପ୍ରିମିୟମ୍ କୋଚ୍। ଏଇଟା ହେଉଛି ଏସି ଟୁ ଟିୟର୍ ଇଣ୍ଟେରିୟର୍, ୱାଶରୁମ୍ର ଇଣ୍ଟେରିୟର୍। ମୁଁ ଏସି ଥ୍ରୀ ଟିୟର୍ ଇଣ୍ଟେରିୟର୍ ଡିଟେଲ୍ ଦେଖେଇ, ଏଇଟା ହେଉଛି ଏସି ଟୁ ଟିୟର୍, ଟୁ ଏସିର ସେକେଣ୍ଡ ଏସିର ୱାଶରୁମ୍ର ଇଣ୍ଟେରିୟର୍। ବହୁତ ବଢ଼ିଆ, ଗୋଟେ ଭଲ ଫ୍ରାଗ୍ରାନ୍ସ ଆସୁଛି ଆଉ ୱାଶରୁମ୍ର ସବୁ ୱେଲ୍ ମେଣ୍ଟେନ୍ଡ ଅଛି। ସୋ ୟେସ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଏସି ପ୍ରଶାନ୍ତି ଏକ୍ସପ୍ରେସ୍ର ଫାଷ୍ଟ ଏସିକୁ, ଆଉ ଫାଷ୍ଟ ଏସିରେ ପ୍ରଶାନ୍ତି ଏକ୍ସପ୍ରେସ୍ର ଫାଷ୍ଟ ଏସିର ଇଣ୍ଟେରିୟର୍ ଏମିତି। ଆପଣ ଫାଷ୍ଟ ଏସିରେ ଟୁ ବାଇ ଟୁ ଆପଣଙ୍କୁ ପୁରା ପ୍ରାଇଭେଟ୍ କେବିନ୍ ମିଳିବ, ଆପଣଙ୍କର ଡୋର୍ ସିଷ୍ଟମ୍। ଆପଣଙ୍କ ପ୍ରାଇଭେସି ପୁରା ଟପ୍ ନଚ୍ ଫାଷ୍ଟ ଏସିରେ। ସୋ ଏଇଟା ବହୁତ ବଡ଼ ବେନିଫିଟ୍ ଫାଷ୍ଟ ଏସିରେ ଟ୍ରାଭେଲ୍ କରିବାଟା, ଆପଣଙ୍କୁ ପ୍ରାଇଭେସି ପୁରା ମିଳିବ। ଆଉ ଏଇଟା ହେଉଛି ଫାଷ୍ଟ ଏସି କେବିନ୍, କେବିନ୍ର ଇଣ୍ଟେରିୟର୍ ପ୍ରଶାନ୍ତି ଏକ୍ସପ୍ରେସ୍ର ଫାଷ୍ଟ ଏସିର କେବିନ୍। ସେଇଟା ଆପଣଙ୍କୁ ମିଳିବ ମିରର୍, ଚାର୍ଜିଂ ସକେଟ୍ ଅଛି, ଆପଣଙ୍କୁ ଡଷ୍ଟବିନ୍ ମିଳିବ ସବୁ କେବିନ୍ରେ, ସବୁ କୂପ୍ରେ ଆପଣଙ୍କୁ ଡଷ୍ଟବିନ୍ ମିଳିବ। ଆଉ ଏଇଟା ହେଉଛି ଆପଣ ଖାଇବା ପାଇଁ, ଆଉ ଯଦି କ'ଣ କାମ କରିବାର ଅଛି କାମ କରିପାରିବେ। ଆଉ ଆପଣଙ୍କୁ ମିଳିବ ରିଡ଼ିଂ ଲ୍ୟାମ୍ପ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ୱେଲ୍ ମେଣ୍ଟେନ୍ କୋଚ୍ ଅଛି, ଆଉ ବହୁତ ଗୋଟେ ସୁଇଟ୍ ଫ୍ରାଗ୍ରାନ୍ସ ବି ଆସୁଛି। ସୋ କଣ୍ଡିସନ୍ ବହୁତ ବଢ଼ିଆ ଅଛି ପ୍ରଶାନ୍ତ ଏକ୍ସପ୍ରେସ୍ର ଫାଷ୍ଟ ଏସିର ଇଣ୍ଟେରିୟର୍ସ। ସେଇଟା ଥିଲା ଥ୍ରୀ ଟିୟର୍, ଟୁ ଟିୟର୍, ଆଉ ଏଇଟା ଫାଷ୍ଟ ଏସିରେ ଆପଣ ଏମିତି ପୁରା ଆପଣ ପ୍ରାଇଭେଟ୍ କେବିନ୍ ମିଳିବ ଆପଣ ଯଦି ବୁକ୍ କରୁଛନ୍ତି ଫାଷ୍ଟ ଏସି। ଏଇଟା ହେଉଛି କୂପ୍ର ଇଣ୍ଟେରିୟର୍ ପ୍ରଶାନ୍ତ ଏକ୍ସପ୍ରେସ୍ର ଫାଷ୍ଟ ଏସିର, ଏପଟେ ଆପଣଙ୍କୁ ଦୁଇଟା ମିଳିବ, ଦୁଇ ଜଣ ହିଁ ବସିପାରିବେ। ଆଉ କାଇଣ୍ଡ ଅଫ୍ ପୁରା ପ୍ରାଇଭେଟ୍ ରୁମ୍, ଆପଣ ଯଦି କପଲ୍ ଦୁଇ ଜଣ ଟ୍ରାଭେଲ୍ କରୁଛନ୍ତି ଓନ୍ଲି, ତାହେଲେ ଆପଣ ପ୍ରିଫରେନ୍ସରେ କୂପ୍ ଦେଇପାରିବେ, ଆପଣ ପୁରା ଦୁଇ ଜଣ ଆରାମରେ ବସି ଟ୍ରାଭେଲ୍ କରିପାରିବେ। ସୋ ଏଇଟା ହେଉଛି ଫାଷ୍ଟ ଏସିର ଇଣ୍ଟେରିୟର୍। ଆପଣଙ୍କୁ ଆଇଡ଼ିଆ ଲାଗିଯାଇଥିବ କି ଏସି ଥ୍ରୀ ଟିୟର୍ ଆଉ ଏସି ଟୁ ଟିୟର୍ ଆଉ ଫାଷ୍ଟ ଏସିରେ କ'ଣ ଡିଫରେନ୍ସ ଅଛି, ଆପଣ ମୁଁ ପୁରା ଦେଖେଇଦେଲି ତିନିଟି ଯାକ କ୍ଲାସ୍ର। ସୋ ଆପଣଙ୍କୁ ଆଇଡ଼ିଆ ଲାଗିଯାଇଥିବ। ସୋ ଏଇଟା ବି ଅଛି ରିଡ଼ିଂ ଲ୍ୟାମ୍ପ, ଏଇଟା କାମ ଦେଉଛି। ସୋ ଚାଲନ୍ତୁ ଯିବା ଆମ କୋଚକୁ, କାହିଁକିନା ମେ ବି ଯଦି ପାସେଞ୍ଜର୍ ଆସିବେ ଆମେ ତାଙ୍କୁ ଡିଷ୍ଟର୍ବ କାହିଁ କରିବା। ସୋ ଯିବା ଆମ କୋଚକୁ ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ ଏସି ଥ୍ରୀ ଟିୟର୍, ମୁଁ ଆମ କୋଚ୍ ବି ସିକ୍ସ ପାଖକୁ ଯାଇକିରି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଆପଣ ଏଇଠି ପୁରା କରିଡ଼ର୍ ମିଳିବ, ଆପଣ ଏଇଠି ୱାକିଂ ବି କରିପାରିବେ ଆଉ ଟାଇମ୍ ପାସ୍ ବି କରିପାରିବେ ଆରାମସେ। ସୋ ଏଇଟା ହେଉଛି ପ୍ରଶାନ୍ତି ଏକ୍ସପ୍ରେସ୍ର ଫାଷ୍ଟ ଏସିର ଇଣ୍ଟେରିୟର୍। ହୋପ୍ ଆପଣଙ୍କୁ ଫାଷ୍ଟ ଏସି, ସେକେଣ୍ଡ ଏସି, ଥାର୍ଡ଼ ଏସିର ଇଣ୍ଟେରିୟର୍ ସବୁ ପୁରା ଡିଟେଲ୍ ବୁଝିଯାଇଥିବ। ସୋ ଯିବା ଆମ କୋଚ୍ ପାଖକୁ ଆମେ, ଆଉ ଦେଖିବା ଆମ ଟ୍ରେନ୍ର ଡିପାର୍ଚର୍। ଆମ ଟ୍ରେନ୍ର ଡିପାର୍ଚର୍ ଟାଇମ୍ ହେଇଗଲାଣି, ଆଉ ମାତ୍ର 20 ମିନିଟ୍ ବାକି ଅଛି। ସୋ ଯିବା ବି ସିକ୍ସ ପାଖକୁ, ଆମ କୋଚ୍ ସିଟ୍ରେ ବସିବା, ଆଉ ଦେଖିବା ଆମ ଟ୍ରେନ୍ର ଡିପାର୍ଚର୍। ଆମ ଟ୍ରେନ୍ରେ ପେଣ୍ଟ୍ରି କାର୍ ବି ଅଛି, ସୋ ଏବେ ପେଣ୍ଟ୍ରି ସାମାନ ସବୁ ଲୋଡ଼୍ ହେଉଛି ଆମ ପେଣ୍ଟ୍ରି କାର୍ରେ। ଆମ କୋଚ୍ ବି ପେଣ୍ଟ୍ରି କାର୍ର ବହୁତ ପାଖରେ, ସୋ ହୋପ୍ ଖାଇବା ପିଇବାର ବହୁତ ସୁବିଧା ହେବ ଆମକୁ, ଯାହା ବି ଖାଇବା ପିଇବା ମିଳିବ ମୁଁ ଦେଖେଇବି। ସୋ ୟା, ଏଇଟା ହେଉଛି ଆମ ଟ୍ରେନ୍ର ପେଣ୍ଟ୍ରି କାର୍। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍, ସୋ ରାଇଟ୍ ଟାଇମ୍ ଆମେ ପୁରା ବାହାରି ପଡ଼ୁଛେ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଏକ୍ଜାକ୍ଟ 5:40 ଆମ ଟ୍ରେନ୍ ଡିପାର୍ଟ କରିଦେଇଛି ଭୁବନେଶ୍ୱର। ଚଲୋ ବାଏ ବାଏ ଭୁବନେଶ୍ୱର, ଆଉ ଥରେ ବହୁତ ଜଲ୍ଦି ଆସିବା ଭୁବନେଶ୍ୱର।
WDG 4 Twins, WDG 3 Alco. ଅନ୍ ଟାଇମ୍ ଚାଲୁଥିଲେ, ମାତ୍ର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ବାହାରେ 5 ମିନିଟ୍ ରଖିଦେଲା, ଏବେ ଆମେ ଚାଲୁଛେ 7 ମିନିଟ୍ ଲେଟ୍। ସୋ ଦେଖିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ କେତେ ମିନିଟ୍ ଲେଟ୍ ପହଞ୍ଚୁଛେ ଆମେ। SMBT ବାଙ୍ଗାଲୋର ନ୍ୟୁ ଟିନ୍ସୁକିଆ ୱିକ୍ଲି ସୁପର ଫାଷ୍ଟ ଏକ୍ସପ୍ରେସ୍। ବାଙ୍ଗାଲୋରରୁ ଆସିଲା ନ୍ୟୁ ଟିନ୍ସୁକିଆ ଯିବ। ସୋ 19 କିଲୋମିଟର ଡିଷ୍ଟାନ୍ସ ଭୁବନେଶ୍ୱରରୁ କଭର୍ କଲା ପରେ ଆମେ ଆସିଯାଇଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଷ୍ଟେସନ୍ କୋଡ଼ ହେଉଛି KUR। ଆମର ଏଇଠି ପହଞ୍ଚିବା ଟାଇମ୍ ଥିଲା 6 AM, ଆମେ ଆସିଛେ 10 ମିନିଟ୍ ଲେଟ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଟୋଟାଲ 7 ପ୍ଲାଟଫର୍ମ ଅଛି ଆଉ 236 ଟ୍ରେନ୍ ପର୍ ଡେ ହଲ୍ଡ କରେ। 4 ଟ୍ରେନ୍ ଅରିଜିନେଟ୍ ହୁଏ, 4 ଟ୍ରେନ୍ ଟର୍ମିନେଟ୍ ହୁଏ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ୍ ଅଣ୍ଡରରେ ଆସେ ଆମର ଗୋଟେ ଡିଭିଜନ୍, ୱାନ୍ ଅଫ୍ ଦ ଡିଭିଜନ୍ ଖୋର୍ଦ୍ଧା ରୋଡ଼। ଆମର ଅଛି 5 ମିନିଟ୍ ହଲ୍ଡ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ଏଇଟା ହେଲା ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଗୋଟେ ଜଙ୍କସନ୍ ପଏଣ୍ଟ, କାହିଁକିନା ଆମେ ଆସୁଛେ ଭୁବନେଶ୍ୱର ଆଡ଼ୁ। ଯଦି ସିଧା ଯିବା ଆମେ ସିଧା ଯିବା ବରହମପୁର ବିଶାଖାପାଟନା ହେଇକିରି, ଆଉ ଗୋଟେ ଲାଇନ୍ ଲେଫ୍ଟକୁ କଟୁଛି ପୁରୀ ଆଡ଼କୁ, ଆଉ ଗୋଟେ ଲାଇନ୍ ରାଇଟ୍କୁ କଟୁଛି ଆମର ଖୋର୍ଦ୍ଧା ଟାଉନ୍ ମାଇପୁରେକି ନୂଆଗାଁ ଆଡ଼ୁ। ସେଥିପାଇଁ ଖୋର୍ଦ୍ଧା ରୋଡ଼କୁ ଗୋଟେ ଜଙ୍କସନ୍ କୁହାଯାଏ। ଆମର ଏଇଠି 2 ମିନିଟ୍ ହଲ୍ଡ, 5 ମିନିଟ୍ ହଲ୍ଡ ଅଛି, ଆମେ ଆସୁଛେ 10 ମିନିଟ୍ ଲେଟ୍। ତ ଚାଲନ୍ତୁ ଦେଖିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାର୍ଚର। ଆଉ ବାଦେ ଆମେ ଆସୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ପ୍ଲାଟଫର୍ମ ନମ୍ବର 4ରେ, ସେଟା ହେଉଛି 5, ସେଟା ହେଉଛି 6, ସେଟା ହେଉଛି 7। ଟୋଟାଲ 7 ପ୍ଲାଟଫର୍ମ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ସୋ ସେମ୍ 10 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ପ୍ଲାଟଫର୍ମ ନମ୍ବର 4 ବାହାର ପଡ଼ୁଛି। ଆମେ ଷ୍ଟିଲ 10 ମିନିଟ୍ ଲେଟ୍ ଚାଲୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍।